କାଲି ଗୋଟେ ଜ୍ୟୋତିଷ ପାଖକୁ ଯାଇଥିଲି, ସେ ଜ୍ୟୋତିଷ ହାତ ଦେଖିକି ସବୁ କହିଦିଏ। ତ ମୁଁ ହାତ ଦେଖେଇଲି, ମୁଁ ହାତ ଦେଖିଲା ପରେ ସେ ଜ୍ୟୋତିଷ କାନ୍ଦି ପକେଇଲା, ଆଉ ତା କଥା ଶୁଣିକି ମୁଁ ବି କାନ୍ଦି ପକେଇଲି। କଣ କହିଲା ଭାଇ ସେ? ସେ କହିଲା ତୋ ଭାଗ୍ୟରେ ଖାଲି ସେକେଣ୍ଡ ହ୍ୟାଣ୍ଡ ମାଲ ଅଛି। ମୁଇଁ ବି କହିଦେଲି ସେକେଣ୍ଡ ହ୍ୟାଣ୍ଡ ମାଲ ହେଲେ ବି ଚଳେଇଦେବି, ଆଉ କରିବା ନେଟ୍ ତ ହେଇଯାଇଛି ନା।